ତ ସେ ଉପରେ ଯେମିତି ଠିକ୍ ଭାବରେ ହେବ ସେ ଉପରେ ଆମର ଆଶା ଅଛି। ଆମେ ସମସ୍ତଙ୍କୁ ଆଜି ରିକ୍ୱେଷ୍ଟ ବି କରିଛୁ ଅର୍ କାଲି ଯାହା ଆପଣମାନେ ଜାଣିଛନ୍ତି କି ଟିକେ ଦୁଇଟା ନିଯୋଗ ଭିତରେ କିଛି ମତାମତରେ ଡିଫରେନ୍ସ ଅଛି, ମତାନ୍ତର ଅଛି। ସେଇଟା ଦୁଇଟା ନିଯୋଗ ସାଙ୍ଗରେ ଜିଲ୍ଲାପାଳ ଏଇ ପର୍ଯ୍ୟନ୍ତ ଅଲଗା ଅଲଗା ବସିକିରି କଥାବାର୍ତ୍ତା ହେଇସାରିଛନ୍ତି। କାଲି ଦୁଇଟା ନିଯୋଗକୁ ଏକାଠି ବସିକିରି ବି କଥା ହେବେ। ସେ କଥା ହେଲା ପରେ ମୋର ସମ୍ପୂର୍ଣ୍ଣ ଆଶା ଅଛି ଆମେ ଗୋଟେ ସଲ୍ୟୁସନ୍ ଯେମିତିକି ବାହାରିଯିବ ଆଉ ଏଇଠାରେ 28 ତାରିଖକୁ ଯେମିତିକି ଅସୁବିଧା ହେବନି। ତାପରେ ଦ୍ୱିତୀୟ ଆମ ନଜରକୁ ଯାହା ଆସିଛି ଟିକେ ଦ୍ୱାରଫିଟାରେ ଯାହା ଡିଲେ ହେଉଛି ସେ ପାଇଁ ବି ଆଜି ଆମେ ଗୋଟେ ଡିସ୍କସନ୍ କରାହେଇଛି। ଆମେ ସମସ୍ତ 36 ନିଯୋଗ ମିଟିଂରେ ସମସ୍ତ ନିଯୋଗମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛୁ କି ଯାହା ନୀତି ନିର୍ଘଣ୍ଟ ନିର୍ଦ୍ଧାରଣ ହେଇକରି ସମସ୍ତଙ୍କୁ ଦିଆଯାଉଛି ଆମେ ସମସ୍ତେ ସେହି ହିସାବରେ ମହାପ୍ରଭୁଙ୍କ ନୀତିକାନ୍ତି କରିବାର କଥା। ଅର୍ ସେହି ହିସାବରେ ଆମେ ଯାହା ପ୍ରାୟ ଭାବୁଛେ କି ପ୍ରାୟ 6ଟା ପର୍ଯ୍ୟନ୍ତ ଯେମିତିକି ମଙ୍ଗଳ ଆରତୀ କାର୍ଯ୍ୟକ୍ରମ ଶେଷ ହେବ, ନୀତିଟା ଶେଷ ହେବ, ସେ ପାଇଁ ଦ୍ୱାରଫିଟାଟା ପ୍ରାୟ 4:30-5 ଭିତରେ ଯେମିତିକି ହେବ ସେ ପାଇଁ ଆମେ ଅନୁରୋଧ କରୁଛୁ। ଆର୍ ଆମେ ମିଶ୍ର ନୀତିକୁ ବି କହିଛୁ କି ସେ ତା ଉପରେ ଗୁରୁତ୍ୱ ଦେବେ ଅର୍ ଏନ୍ସିଓର କରିବେ କି ଯେମିତି ପ୍ରତିଦିନ ଏଇଟା ହେବ। ଯଦି ନ ହେଲା ତାପରେ ଆମେ ଦ୍ୱାରଫିଟା ନୀତି ଯାହା ଡିଲେ ହେଉଛି ତା ଉପରେ ଆମେ ଦେଖିବୁ। ହଁ, କୋଭିଡ୍ ଉପରେ ବି ଆଜି 36 ନିଯୋଗର ମିଟିଂରେ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ କି ଯାହା ପୁରା ଭାରତରେ ଆମର ଓଡ଼ିଶା ରାଜ୍ୟରେ ଅର୍ଥରେ କୋଭିଡ଼ର ଯାହା କରୋନା ଭୂତାଣୁର ସଂକ୍ରମଣ ଯାହା ଅଛି ଅର୍ଥରେ ଫାଲିବାକୁ ଲାଗିଛି ତାହାକୁ କଣ୍ଟ୍ରୋଲ କରିବା ଲାଗି ଆମେ ଗୋଟେ ତ ରିକ୍ୱେଷ୍ଟ କରିଛୁ କି ଯାହା 45-59 ଭିତରେ କୋମର୍ବିଡ଼ିଟିଜ୍ ସାଙ୍ଗରେ ଲୋକ ଅଛନ୍ତି କିମ୍ବା 60+ ସମସ୍ତେ ଟିକାକରଣ ପାଇଁ ଆସନ୍ତୁ। ଟିକାକରଣ ଆପଣମାନେ ଜାଣିଛନ୍ତି କି ଚାଲିଛି, ସେ ଭିତରେ ଗୋଟେ ଓର ନିଷ୍ପତ୍ତି ନିଆହେଇଛି କି ଯାହା ମହାରଣା ଓ ଭୋଇ ସେବକ ଅଛନ୍ତି ସେମାନଙ୍କ ଭିତରୁ ବି ସେହି କ୍ୟାଟେଗୋରିରେ ଯିଏ ଲୋକ ଅଛନ୍ତି ସେମାନେ ଆସିକି ଟିକାକରଣ ପାଇଁ ଆମେ ତାଙ୍କୁ ପ୍ରୋତ୍ସାହିତ କରିବା ଓ ଗୋଟେ ଲିଷ୍ଟ ତିଆରି କରିକି ଆଣିବା ପାଇଁ ଚେଷ୍ଟା କରିବା। କିନ୍ତୁ ଏବେ ପ୍ରାୟ 8 ସପ୍ତାହ ବି କହୁଛନ୍ତି କି ହେଇଯାଇଛି, ତ ଆମେ ଯେମିତିକି ରଥର କାମ ଆରମ୍ଭ ହେବା ପୂର୍ବରୁ ପ୍ରାୟ ଏଇ ଗ୍ରୁପ୍ମାନଙ୍କର ଯେମିତି ଟିକାକରଣ କାମ ସରିଯାଇଥିବ। ତା ଛଡ଼ା ଆମେ ସମସ୍ତେ ନିଜକୁ ଅନୁରୋଧ କରିଛୁ ସେମାନେ ତାଙ୍କ ଲେଭେଲରେ ଗୋଟେ ଗୋଟେ ମିଟିଂ ଡାକନ୍ତୁ, ସବୁ ତାଙ୍କର ମେମ୍ବରମାନଙ୍କର ସବୁ ସଦସ୍ୟମାନଙ୍କର ମିଟିଂ ଡାକିକରି ଏଇ ବିଷୟରେ ରୋଗ ବିଷୟରେ ଓଥରେ ସମସ୍ତଙ୍କୁ ବୁଝାନ୍ତୁ ତାଙ୍କ କ'ଣ କ'ଣ ଉପାୟ ଅଛି, କ'ଣ କ'ଣ ଆମକୁ ପ୍ରିକସନ୍ ନେବାର ଅଛି। ଥାର୍ଡ଼ ତୃତୀୟ ହେଲା ଆମର ଆଜି ଡିସ୍କସନ୍ ହେଇଛି କି ଯାହା ମାସ୍କ ଉପରେ ଏଇ ଦର୍ଶନ ପାଇଁ ଯାହା ଭକ୍ତମାନେ ଆସୁଛନ୍ତି ସେମାନଙ୍କର ଟିକେ କଡ଼ାକଡ଼ି ଅର୍ଥରେ କରିବା ପାଇଁ ଆମେ ପ୍ରଶାସନ ତରଫରୁ ପଦକ୍ଷେପ ନେବୁ, ସ୍ପେସିଫିକଲି ସାନିଟାଇଜର ବ୍ୟବହାର କରିବା ପାଇଁ ଏବଂ ମାସ୍କର ବ୍ୟବହାର କରିବା ପାଇଁ। ଚତୁର୍ଥ ହେଲା କି ଆଜି ଡିସ୍କସନ୍ ହେଇଛି ଗୋଟେ ଦିନ ପାଇଁ ଯେମିତିକି ଶ୍ରୀମନ୍ଦିରର ସାନିଟାଇଜେସନ୍ କରିବା ପାଇଁ ସବୁ ପ୍ରକାରରେ ବ୍ୟବସ୍ଥା କରିବା ପାଇଁ ଗୋଟେ ଦିନ ବନ୍ଦ କରିବା ପାଇଁ ବି ଦରକାର ପଡ଼ିପାରେ, ସେଇଟା ଆଜି ଡିସ୍କସନ୍ ହେଇଯାଇଛି। ଆମେ ବହୁତ ଶୀଘ୍ର ପ୍ରଶାସନିକ ସ୍ତରରେ ତା ଉପରେ ଡିସ୍କସନ୍ କରିକି ଆଦେଶ ଜାରି କରିବେ। ସାର୍, ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେହେତୁ ଓଡ଼ିଶାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଗଲାଣି, ଏବେ ବର୍ତ୍ତମାନ ଭକ୍ତଙ୍କର ସଂଖ୍ୟା ବି ଧୀରେ ଧୀରେ ବଢ଼ିବାରେ ଲାଗିଛି ଶ୍ରୀମନ୍ଦିରରେ, ଏ 7 ଦିନ ଚାଲିବ ନା କ'ଣ ଆଂଶିକ କିଛି ଆଲୋଚନା ହେଲା କି ଶ୍ରୀମନ୍ଦିର କିଛି ବନ୍ଦ କରିବାର? ଯାହା ମୁଁ କହିଲି ଆଲୋଚନା ଆଜି ହେଇଛି ଗୋଟେ ଦିନ ଯେମିତିକି ବନ୍ଦ କରିବା ପାଇଁ, ସେଇଟା ଆଜି ଆଲୋଚନା ଆମର 36 ନିଯୋଗରେ ହେଇଯାଇଛି, ବଟ୍ ସେଇଟା ଗୋଟେ ପ୍ରଶାସନିକ ବିଷୟ ଅଛି, ତ ତାପରେ ଆମେ ବହୁତ ଶୀଘ୍ର ଦିନେ ଦୁଇ ଦିନ ଭିତରେ ବସିକରି ପ୍ରଶାସନିକ ସ୍ତରରେ ଆଲୋଚନା କରିବା ପାଇଁ କରିକରି ଯାହା ଆମର SOP ହେବ, SOP ଯାହା ହେଇକରି ଅଛି ସେ SOPକୁ ମଡିଫାଇ କରିବା ପାଇଁ ଆମେ ଆଦେଶ ଜାରି କରିବା। ସେଇଟା ତ ଏବେ ବି କଟକଣା ତ ଆଜି ବି ଅଛି, ବଟ୍ ଯାହା ସମସ୍ତଙ୍କର ଗୋଟେ ରହେ କି ଆଜି ବି ଓଡ଼ିଶା ସରକାରଙ୍କ ତରଫରୁ ବି ବହୁତ ଗୁରୁତ୍ୱ ଦିଆହେଇଛି, ଜିଲ୍ଲାପାଳ ସେ ବିଷୟରେ ପୁରା ଡିଟେଲରେ କହିବେ। ମୁଁ ଅନୁରୋଧ କରିବି କି ଆପଣ ସମସ୍ତଙ୍କର ସହଯୋଗ ଯେମିତିକି ରହିବ କୋଭିଡ଼ ଉପରେ ଜିଲ୍ଲାପାଳ ଏବେ ଅର୍ ଡିଟେଲରେ କହିବେ। ସମସ୍ତଙ୍କର ସେ ଦୁଇଟା ଗାଇଡ଼ଲାଇନ୍ରେ ସମସ୍ତଙ୍କର ଦେବା ପାଇଁ ବ୍ୟବସ୍ଥା ଅଛି। ଯାହା ମା ମାନଙ୍କର କିଛି ଅସୁବିଧା ଥିଲା, କିଛି ମାତ୍ରାରେ କ'ଣ ଏମାନେ ଡିସ୍କସନ୍ କରିଥିଲେ ସେଟା କିଛି ଅସୁବିଧା ହେବନି, ଆମେ କାଲିଠୁ ସମସ୍ତଙ୍କୁ ଫାଇନାନ୍ସ କମିଟିର ବଜେଟ୍ ଫାଇନାନ୍ସ କମିଟିରେ ଡିସ୍କସନ୍ ହେଇକରି ଆପ୍ରୁଭ୍ ହେଇସାରିଛି, ସେଇଟା ଏବେ ଆମେ 31 ତାରିଖ ପର୍ଯ୍ୟନ୍ତ ତାର ଅପେକ୍ଷାରେ କରୁଛୁ କି ତା ନେକ୍ସଟ ଷ୍ଟେପ୍ କ'ଣ ନିଆଯିବ। ଦ୍ୱିତୀୟ କଥା ହେଲା ମ୍ୟାନେଜିଂ କମିଟି, ସେଇଟା ଉପରେ କହିବାଟା ଉଚିତ ହେବନି, ମୁଁ ଠିକ୍ ସମୟରେ କହିବି।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ଗୋଟେ ମିଟିଂ ନିଆଯାଇଥିଲା, ସେଥିରେ ସବୁ ଜିଲ୍ଲାପାଳ ଆଉ ଏସ୍ପି ମାନଙ୍କୁ ବି ଡକା ହେଇଥିଲା। ଆମର ଯେଉଁ ଅଲଗା ଅଲଗା ରାଜ୍ୟରେ ଯେଉଁ କରୋନା ସଂକ୍ରମଣ ବଢ଼ିବା ପାଇଁ ଲାଗୁଛି, ଏଇଟା ଗୋଟେ ସିରିୟସ୍ ଇସ୍ୟୁ ରହୁଛି ଆଉ ଆମକୁ ଏହାକୁ ଇମିଡିଏଟଲି ଆଡ୍ରେସ୍ କରିବା ଦରକାର। ଅଲରେଡି ଆମର ପୁଲିସ ପ୍ରଶାସନ ତରଫରୁ ମାସିଭ୍ ସ୍କେଲରେ ଆମେ ମାସ୍କ ଏନ୍ଫୋର୍ସମେଣ୍ଟ ଅର୍ ସୋସିଆଲ ଗ୍ୟାଦରିଂର ଏଜୁକେସନାଲ ଗ୍ୟାଦରିଂ ଏହିସବୁ ଗ୍ୟାଦରିଂ ଉପରେ କଟକଣା ଲଗାଇ ଦେଇଛୁ ଆଉ ତାକୁ ଭଲ ଭାବରେ ଏନ୍ଫୋର୍ସ କରୁଛୁ। ଆଜି ଆମର ଛତିଶ ନିଯୋଗ ମିଟିଂରେ ବି ଆଉ ଆଡମିନିଷ୍ଟ୍ରେଟିଭ ଇଣ୍ଟରନାଲ ମିଟିଂରେ ବି ଡିସ୍କସନ ହେଲା କି ମନ୍ଦିର ପାଇଁ ବି ଆମକୁ ପ୍ରପର କୋଭିଡ ରିଲେଟେଡ୍ ପ୍ରୋଟୋକଲ ଫଲୋ କରିବା କଥା। ଯେମିତି ମାସ୍କ ରେ ଟିକେ ଟିକେ ଆମେ ଦେଖୁଛୁ ରିଲାକ୍ସେସନ ଲୋକମାନେ କରୁଛନ୍ତି, ଟିକେ କ୍ୟାଜୁଆଲ ହେଉଛନ୍ତି, ସେଟାକୁ ବି ଆମେ ମାନେ ଆଉ ଥରେ କଳାକଳି ଭାବରେ କରିବୁ। ସିମିଲାରଲି ଆମର କ୍ୟୁ ସିଷ୍ଟମରେ ବି ଆମେ ଚେଷ୍ଟା କରିବୁ ଆଜ୍ ଫାର୍ ଆଜ୍ ପସିବଲ ଲୋକମାନେ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ତାଛଡ଼ା ଆମର ଯେଉଁ ଲୋକମାନଙ୍କର ପାଇଁ ଯେଉଁ ଅଲଗା ଅଲଗା ଭ୍ୟାକ୍ସିନେସନ ପ୍ରୋଗ୍ରାମ ଚାଲିଛି, ଯେମିତି 45 ଇୟର୍ସ ଏନ୍ ଏବଭ୍, ସେଇଟାକୁ ବି ଆମେ ପ୍ରପର୍ଲି ଇନ୍ସ୍ୟୋର କରିବୁ। ଅର୍ ସାନିଟାଇଜେସନ ପାଇଁ, ମନ୍ଦିର ସାନିଟାଇଜେସନ ପାଇଁ ଅର୍ ଟେମ୍ପଲ କମ୍ପ୍ଲେକ୍ସର ସାନିଟାଇଜେସନ ପାଇଁ ଗୋଟେ ଦିନ ଆଟଲିଷ୍ଟ ତାକୁ ବନ୍ଦ ରଖିବା ପାଇଁ ଆଜି ପ୍ରିଲିମିନାରୀ ଡିସ୍କସନ ହେଇଛି। ଦିନେ ଦୁଇ ଦିନ ଭିତରେ ଆମେ ସେ ଉପରେ ଫାଇନାଲ ଡିସ୍କସନ କରିଛୁ। ସାର୍ ଟିକେ ଟାଉନ ଉପରେ କହିଦିଅନ୍ତୁ, ବର୍ତ୍ତମାନ ଯେହେତୁ ନାଇଟ କର୍ଫ୍ୟୁ ଆରମ୍ଭ ହେଲାଣି, ପୁରୀରେ କୌଣସି ବର୍ତ୍ତମାନ ରେଷ୍ଟ୍ରିକ୍ସନ ନାହିଁ, ସବୁ ବର୍ତ୍ତମାନ ବିନା ମାସ୍କ ଦେଉଛନ୍ତି, କ'ଣ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ରିକ୍ୱେଷ୍ଟ ବର୍ତ୍ତମାନ କ'ଣ ନିଆଯିବ, ସେମାନଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ସେମାନେ କଡ଼ାକଡ଼ି ଚେକିଂ ହେବ କି କ'ଣ ମେଡ଼ାଡ଼ି ଅଫିସର? ଦେଖନ୍ତୁ, ଆମର କୋଭିଡ଼ର ମୁକାବିଲା କରିବା ପାଇଁ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଭାବରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ନେଉଛୁ। ଯେଉଁ ବି ସସ୍ପେକ୍ଟେଡ୍ ଲୋକ ଅଛନ୍ତି ସେମାନଙ୍କର ପ୍ରପର ସ୍କ୍ରିନିଂ ରେଲୱେ ଷ୍ଟେସନରେ ଆମେ ପୁରୀ ରେଲୱେ ଷ୍ଟେସନରେ କରାଉଛୁ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁମାନେ ବି ILI AFI ଏସବୁ ପ୍ରକାରର ସିମ୍ପ୍ଟୋମାଟିକ୍ ଲୋକ ଅଛନ୍ତି ସେମାନଙ୍କର RT-PCR ଟେଷ୍ଟିଂ ଆମେ ଇନ୍ସ୍ୟୋର କରାଉଛୁ। ଅର୍ ଥାର୍ଡ ହେଲା, ମ୍ୟାକ୍ସିମମ୍ ଲୋକଙ୍କର ଆମେ ଭ୍ୟାକ୍ସିନେସନ କରିବା ପାଇଁ ଚେଷ୍ଟା କରୁଛୁ। ତା ଛଡ଼ା ଯେଉଁ କୋଭିଡ଼ ପ୍ରୋଟୋକଲରେ ଅର୍ ମାସ୍କ ସାନିଟାଇଜର ଅର୍ ସୋସିଆଲ ଡିଷ୍ଟାନ୍ସିଂ ରହୁଛି, ତ ମାସ୍କ ଉପରେ ବର୍ତ୍ତମାନ ପୁଲିସ ତରଫରୁ ମାନେ ମାସିଭ୍ ଏନ୍ଫୋର୍ସମେଣ୍ଟ କରାହେଉଛି। ସୋସିଆଲ ଗ୍ୟାଦରିଂ ଆମେ ଆପଣମାନେ ଜାଣିଥିବେ ହୋଲିରେ ବି ଗୋଟେ ଅର୍ଡ଼ର ବାହାରି ଯାଇଛି କି କୌଣସି ପ୍ରକାର ପବ୍ଲିକ ସେଲିବ୍ରେସନ ହୋଇପାରିବନି। ସିମିଲାରଲି ଅଲଗା ଅଲଗା ଗ୍ୟାଦରିଂ ଉପରେ ବି ଆମେ ସେହି ପ୍ରକାର କଟକଣା କରୁଛୁ। ଆଜି ଆମର ଗ୍ୟାଜେଟ୍ ନୋଟିଫିକେସନ ପିପିଲି ବାଇ ଇଲେକ୍ସନ ପାଇଁ ବାହାରି ଯାଇଛି। ତା ଛଡ଼ା ଆମର ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟ ଅଲରେଡି ଅଣ୍ଡର ଅପରେସନ ଅଛି। ଆମେ ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟରେ ତୁ ପ୍ରପର୍ଲି ଇନ୍ଫୋର୍ସ କରିବା ପାଇଁ ଅଲଗା ଅଲଗା ଜାଗାରେ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, ଭିଡ଼ିଓ ସର୍ଭେଲାନ୍ସ ଟିମ୍, ଫ୍ଲାଇଂ ସ୍କ୍ୱାଡ୍ ଅଲରେଡି ଗଠନ କରିଦେଇଛୁ। ତା ଛଡ଼ା ଆଜିଠୁ ଆମର ନମିନେସନ ପ୍ରୋସେସ ବି ଷ୍ଟାର୍ଟ ହୋଇଯାଇଛି। ଆଜି 4 ଜଣ ନମିନେସନ ଫାଇଲ୍ କରିଛନ୍ତି, ସେଇଟା ଡିଟେଲ ଆର୍ଓ ଅଫିସରୁ ଆପଣ ପାଇଯିବେ। ତା ଛଡ଼ା ଆମର ପୋଲିଂ ପର୍ସନାଲର ରାଣ୍ଡମାଇଜେସନ ଫାର୍ଷ୍ଟ ଆଜି ସରିଯାଇଥିଲା, ଅର୍ ଇଭିଏମ୍ର ବି ଫାର୍ଷ୍ଟ ରାଣ୍ଡମାଇଜେସନ ଆଜି କମ୍ପ୍ଲିଟ୍ ହୋଇଯାଇଛି। ସେଇଟା ପୁରା ଡିଟେଲରେ ଗୋଟେ ଗାଇଡ଼ଲାଇନ୍ ଅଛି, କେତେ ଲୋକ ଆସିପାରିବେ, କେତେ ଗାଡ଼ି ଆସିପାରିବ, ସେ ଆର୍ଓ ଅଫିସରୁ ଆପଣ ସେଇଟା ନେଇପାରିବେ। ବର୍ତ୍ତମାନ ଆମେ ଇମିଡ଼ିଏଟଲି ପୋଲିଂ ପର୍ସନାଲ ମାନଙ୍କର ରାଣ୍ଡମାଇଜେସନ କରିକି ତାଙ୍କର ଭ୍ୟାକ୍ସିନେସନ ଦିନେ ଦୁଇ ଦିନ ଭିତରେ ଷ୍ଟାର୍ଟ କରୁଛୁ, ଅର୍ ପ୍ୟାରାଲି ଆମେ ସେମାନଙ୍କର ଟ୍ରେନିଂ ବି ଷ୍ଟାର୍ଟ କରୁଛୁ। ଦୋଳ ପୂର୍ଣ୍ଣିମା ନୀତିସଭା ଆଲୋଚନା କରାଗଲା ଏବଂ ଦୋଳ ପୂର୍ଣ୍ଣିମା ନୀତି ସବୁ ମେଣ୍ଢାପୁରୀ ନୀତି ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇ ତାକୁ ପାସ୍ କରାଗଲା ଏବଂ ଆଗାମୀ ଦିନରେ ଚିଫ୍ ଆଡମିନିଷ୍ଟ୍ରେଟର ଦୃଷ୍ଟି ଆକର୍ଷଣ କରିଥିଲେ କିଛି ଦିନ ହେବ ମଙ୍ଗଳା ଆଳତି ବିଳମ୍ବର ହେଉଛି, ତେଣୁ ତାକୁ କିଭଳି ଜଲ୍ଦି କାର୍ଯ୍ୟକାରୀ କରିବା ପାଇଁ ଡିସିସନ ନିଆଗଲା। ଏବଂ ଗୋଟେ ମୁଖ୍ୟ କଥା ଉଠିଲା ଯେ ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ରାପ୍ ସିଷ୍ଟମ କରିବା ପାଇଁ ମୁଖ୍ୟ ପ୍ରଶାସକ ମତ ରଖିଥିଲେ, ମୁଁ ଆକୁ ସମର୍ଥନ କରି ଏଇ ନିଯୋଗରେ ଆକୁ ପ୍ରସ୍ତାବ ଦେଇଛି, ତାକୁ ଆଲୋଚନା ହୋଇଛି, ଆଉ ଥରେ ଆଲୋଚନା ହେଇ ଦିବ୍ୟାଙ୍ଗମାନଙ୍କ ପାଇଁ ସେଠି ରାମ୍ପ ବ୍ୟବସ୍ଥା ହେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଆଗାମୀ ଦିନରେ ବ୍ୟବସ୍ଥା କରାଯିବ।